ଜଣେ ବ୍ୟବସାୟୀ ଦିନେ ଗୋଟିଏ ଓଟ କିଣିବାକୁ ବଜାରକୁ ଗଲା। ଆଉ ବହୁତ ଓଟ ଦେଖିବା ପରେ ସେ ଗୋଟିଏ ଓଟ ବାଛିଲା। ସେ ଓଟର ମାଲିକକୁ ଟଙ୍କା ଦେଇ ଓଟ କିଣି ତା ଘରକୁ ନେଇ ଫେରି ଆସିଲା। ବ୍ୟବସାୟର ଜଣେ ଚାକର ଥିଲା, ସେ ବ୍ୟବସାୟର ସବୁ କାମ କରେ। ଚାକରଟି ଓଟ ଉପରେ ଲଦା ହୋଇଥିବା କିଛି ଲୁଗା ବାହାର କଲାବେଳେ ସେ ଗୋଟିଏ ବ୍ୟାଗ୍ ପାଇଲା। ସେହି ବ୍ୟାଗ୍ଟି ଖୋଲିଲା ବେଳେ ସେଥିରେ ଦେଖିଲା କିଛି ହୀରା ଅଛି। ସେ ସଙ୍ଗେ ସଙ୍ଗେ ମାଲିକ ପାଖକୁ ଗଲା ଆଉ କହିଲା କି ଆପଣ ଓଟ ଆଣିନାହାନ୍ତି, ଆପଣ ବ୍ୟାଗ୍ରେ ବହୁତ ହୀରା ଆଣିଛନ୍ତି। ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହେଲା ଆଉ କହିଲା କି ମୋତେ ସେ ହୀରା ଦିଅ, ମୁଁ ସେ ହୀରା ଓଟ ମାଲିକକୁ ଫେରାଇ ଦେଇ ଆସେ। ଚାକରଟି ଭାବୁଥିଲା କି ଏତେ ଗୁଡ଼ିଏ ହୀରା ପାଇ ସେ ମାଲିକ ହୀରା ଗୁଡ଼ିକୁ ବ୍ୟବସାୟକୁ ଫେରାଇ ଦେବ। ଚାକରଟି କହିଲା କି କେହି ଜାଣିପାରିବେ ନାହିଁ ଆପଣ ହୀରା ପାଇଛନ୍ତି ବୋଲି, ଆପଣ ଏ ହୀରା ଗୁଡ଼ିକ ଫେରାନ୍ତୁ ନାହିଁ। ବ୍ୟବସାୟୀ ଜଣକ କହିଲା କି ନା, ମୁଁ ଏ ହୀରା ଓଟ ମାଲିକକୁ ଫେରାଇ ଦେବି। ବ୍ୟବସାୟୀ ସେଇ ବ୍ୟାଗ୍ ନେଇ ସେଇ ବଜାରକୁ ଗଲା ଆଉ ସେ ଓଟ ମାଲିକକୁ ଖୋଜିବାକୁ ଲାଗିଲା। ବହୁତ ଖୋଜାଖୋଜି କରିବା ପରେ ସେ ଓଟ ମାଲିକକୁ ପାଇଲା। ବ୍ୟବସାୟୀ ଜଣକ କହିଲା କି ଓଟ ପିଠିରେ ଲଦା ହୋଇଥିବା କିଛି କପଡ଼ା ଭିତରେ ଏଇ ବ୍ୟାଗ୍ଟି ଥିଲା, ସେଇ ବ୍ୟାଗ୍ରେ କିଛି ହୀରା ଅଛି। ଓଟ ମାଲିକ ଜଣକ କହିଲା କି ମୁଁ ସେଇ ବ୍ୟାଗ୍କୁ ବହୁତ ସମୟ ହେଲା ଖୋଜୁଥିଲି, ସେଇ ବ୍ୟାଗ୍ଟା ଆଣ। ତେଣୁ ବ୍ୟବସାୟୀ ଓଟ ମାଲିକକୁ ବ୍ୟାଗ୍ ଦେଇଦେଲା। ଓଟ ମାଲିକ ବହୁତ ଖୁସି ହୋଇଗଲା ଆଉ କହିଲା କି ତୁମେ ତୁମର ସଚୋଟପଣା ଦେଖାଇଥିବା ହେତୁ ମୁଁ ଏ ହୀରାରୁ ତୁମକୁ ଏକ ହୀରା ଦେବାକୁ ଚାହୁଁଛି। ତୁମେ ଏ ହୀରା ଭିତରୁ ଗୋଟିଏ ହୀରା ବାଛି ନିଅ। ବ୍ୟବସାୟୀ ଜଣକ କହିଲା ନା, ମୁଁ ଏଥିରୁ କୌଣସି ହୀରା ଚାହେଁ ନାହିଁ, ମୁଁ ଏହାକୁ ଫେରାଇବାକୁ ଆସିଥିଲି। ମାଲିକ ଜଣକ ଯେତେ କହିଲେ ବି ବ୍ୟବସାୟୀ ଜଣକ ହୀରା ନେବାକୁ ରାଜି ହୋଇନଥିଲା। ଓଟ ମାଲିକ କହିଥିଲା ନା, ତୁମକୁ ଏହାକୁ ରଖିବାକୁ ପଡ଼ିବ, ତୁମେ ଏହାକୁ ରଖ। ବ୍ୟବସାୟୀ କହିଲା ନା, ମୁଁ ଆଗରୁ ଦୁଇଟି ହୀରା ରଖିଦେଇଛି। ଓଟ ମାଲିକ ଜଣକ ରାଗିଗଲା ଆଉ ହୀରା ଗଣିବାକୁ ଲାଗିଲା। ଗଣି ସାରି ମାଲିକଟି କହିଲା କି ଏଥିରେ ତ ସବୁ ହୀରା ଅଛି, ପୁଣି ତୁମେ କେମିତି କହୁଛ କି ତୁମେ ଦୁଇଟି ହୀରା ରଖିଛ ବୋଲି? ବ୍ୟବସାୟୀଟି କହିଲା ମୁଁ ସବୁଠାରୁ ଦୁଇଟି ମୂଲ୍ୟବାନ ହୀରା ରଖିଛି। ପ୍ରଥମଟି ହେଉଛି ମୋର ସଚୋଟପଣିଆ ଆଉ ଦ୍ୱିତୀୟଟି ହେଉଛି ମୋର ଆତ୍ମସମ୍ମାନ ବା ସେଲ୍ଫ ରେସ୍ପେକ୍ଟ। ଏଇ ଛୋଟ କାହାଣୀର ଏଇ ଶିକ୍ଷା ପାଇଲେ କି ଟଙ୍କା ଜୀବନରେ ସବୁକିଛି ନୁହେଁ, ତୁମର ସଚୋଟପଣିଆ ସହିତ ତୁମର ଆତ୍ମସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ବହୁତ କିଛି ହୋଇପାରେ, କିନ୍ତୁ ଟଙ୍କା ସବୁକିଛି ନୁହେଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।